नमस्कार ओडिशा प्राइम बुलेटिन को स्वागत करछु मु बापी एबे देखिबा संपूर्ण खबर। राज्य सरकार को बिजु पक्का घर योजना रे मात्राधिक राजनीतिर बासना सुथिबा बळे सेतरे बळी पडुछंती निरीह जनता। बीजेपी कर्मी बोली घर दिया जानोथिबा ओ बीजेडी कर्मी को आगुआ घर दिया जाउथिबा अभिजोग आनिछंती लोकसिंहा कुबारपडार नेपाल साई लोके। अभिजोग अनुजाई से दीर्घ दिन आगरु घर खंडिक पई आवेदन करथिले हेले परवर्ती समय रे से घर न पाई स्थानीय वीडियो को जोगाजो करथिले हेले वीडियो मासे हात टेकी देथिले से घर पई योग्य नहोती बोली रोकठोक मना कर देथिले। ଛୁଆ ପିଲା ତା ଚାକିରି ବାକିରି ନାହିଁ କିଛି ନାହିଁ କମାନି ନାହିଁ ସେଥିଲାଗି ଆମ ସେ କେଉଁ ଧନ୍ଦା ଗୋଟେ କରୁଛୁ ଏଇଟା ଆମକୁ ଶୁଣିବା ପାଉଛୁ ସରକାର ଦଉଛନ୍ତି ତାହେଲେ ବିଜୁ ପକ୍କା ଘର ବୋଲିକି ସେଥିଲାଗି ଗୋଟେ ଆପ୍ଲାଏ କରିଥିଲେ ବର୍ଷେ ହେଲାନ ତାପରେ ବର୍ଷେ ସେଟା ଆମ ଏମ୍ଏଲ୍ଏ ଆଜ୍ଞା ଇଏ କରୁଥିଲେ ଆମ ସେ ପ୍ରଦୀପ ସାହୁ ତାଙ୍କ ନୋମିନି ସେଟା ପରେ ଚିନ୍ତା କର୍ମା ଆମ ପାର୍ଟି ଲୋକ ଆଗ ପାଉଁ ତାପରେ ତୁମ ଚିନ୍ତା କର୍ମା ବୋଲି କହିଲେ ସେତେବେଳେ କାଟିଦେଲେ ଆଜ୍ଞା। ସମସ୍ୟା କିଛି ନାହିଁ, ତାଙ୍କୁ ସେ ସୋସିଆଲ ମିଡ଼ିଆ ଲାଗି ଗୋଟେ ଆପ୍ଲାଏ କରିଥିଲେ ତ ତାଙ୍କଟା ବି ଆମେ ଇନକ୍ୱାରି କରିଥିଲୁ। ଆମର ତ ଟାର୍ଗେଟ ଆମକୁ ସରକାର ଦେଇଥିଲା 62 ଆମର 200 ଉପରେ ଆପ୍ଲିକେସନ୍ ପଡ଼ିଥିଲା ଆଉ ସବୁ ଇନକ୍ୱାରି ହେଇଥିଲା। ସେ ଇନକ୍ୱାରି ଭିତରୁ ଆମର 100 ଜଣ ଏଲିଜିବୁଲ ବାହାରିଥିଲେ କିନ୍ତୁ 100 ଜଣକେ ଦେବାର ପସିବୁଲ ନାହିଁ ଯେ ଆମେ 62 ଅଛନ୍ତି 62 ହିଁ ତେଣୁ ଆମେ ଇଲିଜିବୁଲ ତାକୁ ଆମେ ପ୍ରାୟୋରିଟି ସେଟ୍ କରିକରି ଆମେ ଦେଇଥିଲୁ ଯେଉଁଥିରେ କି ଆମେ ଦେଖୁ ଯେ ସେ ଏଇ ବର୍ଷ ନାହିଁ କି ନାହିଁ ହେଇକରି ଆର ବର୍ଷ ପାଇଲେ ବି ତାର ତଳଣୀ ଅଛି। ରାଜନୀତିର ଚକ୍ରବ୍ୟୁହରେ ପ୍ରକୃତ ହିତାଧିକାରୀ ବିଜେପି କର୍ମୀ ବୋଲି ମିଳୁନି ତାଙ୍କୁ ଘର ଖଣ୍ଡି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି କରୁଥିବା ଯୋଜନା ପ୍ରକୃତରେ କାହା ପାଇଁ? ବିଜେଡି କର୍ମୀମାନଙ୍କ ପାଇଁ ନା ରାଜ୍ୟବାସୀଙ୍କ ପାଇଁ? ଲୈସିଙ୍ଗାରୁ ମହେଶ୍ୱର ଓ କ୍ୟାମେରା ପର୍ସନ ଚିତ୍ରସେନଙ୍କ ସହିତ ଧର୍ମେନ୍ଦ୍ର କୁମାର ରଥ ହେଲେନ୍ ସୁଲିଚା। ଆଜି କଳାହାଣ୍ଡି ଜିଲ୍ଲା ମୋ ରାମପୁର ବ୍ଲକ ଅନ୍ତର୍ଗତ ବମକ ଗ୍ରାମ ପଞ୍ଚାୟତର ହାଇସ୍କୁଲ ପଡ଼ିଆ ପରିସରରେ ବିଜୁ ଯୁବବାହିନୀର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବମକ ଗ୍ରାମ ପଞ୍ଚାୟତ ବିଜୁ ଯୁବବାହିନୀର ସଭାନେତ୍ରୀ ଶ୍ରୀମତୀ ସନ୍ତୋଷେନ ସାହୁଙ୍କ ସଭାପତିତ୍ୱରେ ଏହି ଆଲୋଚନା ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ ବ୍ଲକ ୟୁଥ୍ କୋଡିନେଟର ରାଜେଶ କୁମାର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ନାରାୟଣ ସିଂ ଦେଓ, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ରୋମାନା ଜାଫ୍ରି, ବ୍ଲକ ଯୁବ ବିଜେଡି ସଭାପତି ପ୍ରଭା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଗତକାଲି ରାତିରେ ବାଙ୍କି ପୋଲିସର ପେଟ୍ରୋଲିଂ ବେଳେ ମିଳିଛି ଏକ ବଡ଼ ସଫଳତା। ଆଠଗଡ଼ରୁ ଦେଶୀ ମଦପୂର୍ଣ୍ଣ ଏକ ଗାଡ଼ି ଆସୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବାଟରେ ସଜାଗ ରହିଥିଲା। ବାଙ୍କି ବେଦପୁରଠାରେ ଗାଡ଼ିଟିକୁ ଅଟକାଇ ତନଖି କଲାପରେ ପାଖାପାଖି 300 ଲିଟର ଦେଶୀ ମଦ ଜବତ କରିଥିବା ନେଇ ବାଙ୍କି ଥାନା ଉପନିରୀକ୍ଷକ ଶ୍ରୀଯୁକ୍ତ ମାନସ ମିଶ୍ର ସୂଚନା ଦେଇଛନ୍ତି। ତେବେ ଗାଡ଼ିଟିକୁ ଜବତ କରିବା ସହ ଚାଳକକୁ ମଧ୍ୟ ଅଟକ ରଖି ତଦନ୍ତ ଆରମ୍ଭ କରିଛି ବାଙ୍କି ପୋଲିସ। ବୋଲଗଡ଼ ବ୍ଲକ ପିଚୁକୁଳି ପଞ୍ଚାୟତ ନିକଟସ୍ଥ ଚମ୍ପାଇଲ ଗ୍ରାମର ସାନବଡ଼ ମହିଳାମାନଙ୍କ ପକ୍ଷରୁ ଚମ୍ପାଇଲଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଜୁଲତା ମହାନ୍ତି, ପ୍ରଭାତୀ ବେହେରା, ଛବି ସହ ସାନବାଡ଼ର 40ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ମହିଳାମାନେ ଗ୍ରାମ ରାସ୍ତା, ପୋଖରୀ, ନଳକୂପ, ପାଖ ପ୍ରଭୃତି ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରିବା ସହ ସଚେତନତା ବାର୍ତ୍ତା ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି ଦିନ 12 ସମୟରେ ଓକିଲମାନେ ସଂଘ କାର୍ଯ୍ୟାଳୟରୁ ବାହାରି ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆଜି ଆମର ଯେଉଁ ମେମୋରାଣ୍ଡମ କଲେକ୍ଟରଙ୍କୁ କଲେକ୍ଟର ଆଉ ଜିଲ୍ଲା ପ୍ରଶାସନ ଏଗେନଷ୍ଟ ଦେଇଥିଲୁ ତାକୁ ଏଡିଏମ୍ ମହୋଦୟ ଆସିକରି ତାଙ୍କ ତରଫରୁ ଗ୍ରହଣ କରିଥିଲେ ଏବଂ RDCଙ୍କର ଉପସ୍ଥିତିରେ ଏଇଟା ଆସୁ ସମାଧାନ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ଆମକୁ ସେମାନେ ଭିତରକୁ ପ୍ରବେଶ କରିବାକୁ ବାଧା ଥିଲା ତେଣୁ ଆମେ ତାଙ୍କୁ ବାହାରକୁ ଡାକିଲୁ ଆଉ ନିଜେ ADM ଆସିକରି ଆମକୁ ବାହାରେ ଆମେ ତାଙ୍କର ଲିଖିତ ପ୍ରତିଶ୍ରୁତି ଦେଲେ ଯେ 28 ଦିନ କଲେକ୍ଟର ଇନଭାଇଟ୍ କରିଛନ୍ତି କଥାବାର୍ତ୍ତା ହେବାକୁ ଏବଂ 30 ଦିନ 12:30 ବେଳକୁ RDCଙ୍କ ଉପସ୍ଥିତିରେ ପୁନର୍ବିଚାର ହେବ, ଆମର ଡେଲିଗେସନ୍ ଯାଇକରି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ ଏଇ ଯେଉଁ ମେମୋରାଣ୍ଡମର ସର୍ତ୍ତାବଳୀ ଉପରେ। କ'ଣ ମୌଳିକ ସମସ୍ୟା ଦାବି କରିଛନ୍ତି ମୁଖ୍ୟତଃ? ଆମର ବେସିକାଲି 2 ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା ଯେଉଁଥିଯୋଗୁଁ ଜଣେ ଯୁବ ଆଇନଜୀବୀଙ୍କର ମୃତ୍ୟୁ ଘଟିଛି ଆଉ ଟ୍ରାଫିକ୍ ସମସ୍ୟା ଟାଉନ୍ ଭିତରେ କେମିତି କଡ଼ାକଡ଼ି ହେବ, ଡ୍ରେନ୍ ଜବରଦଖଲ ଉଚ୍ଛେଦ ଆଉ ରାସ୍ତାର ପ୍ରଶସ୍ତିକରଣ, ହସ୍ପିଟାଲ ରୋଡ଼ଟା ପୁରାପୁରି କ୍ଲିନ୍ ରହିବ
ଏବଂ କ୍ୟାଟଲ୍ ଟ୍ରେସ୍ପାସ୍ ଫ୍ରି ରହିବ, ଯେଉଁଥିରେ କି ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ ହେବ ନାହିଁ। ଆଉ ଜନସାଧାରଣଙ୍କ ପାଇଁ ମେଡ଼ିକାଲର ବିଭିନ୍ନ ଜିନିଷ ଅଛି ଯେଉଁଗୁଡ଼ାକୁ ଆମେ ଟଚ୍ କରିଛୁ, ଯେମିତି ମର୍ଚେରୀ ହେଲା, ଆମର PM ରୁମ୍ ହେଲା, ଆଉ ହେଲା ବ୍ଲଡ଼୍ ବ୍ୟାଙ୍କ ହେଲା, ଏଗୁଡ଼ାକ ସବୁ ଆମର ଗୋଟେ କ୍ୟାମ୍ପସରେ ରହିବ। ଆଉ ମୁଖ୍ୟ ଜିନିଷ ଯେଉଁ ହେଉଛି ଆଇନ ଶୃଙ୍ଖଳା ଆଉ ସେବା, ଡକ୍ଟର ଏଇଠି ନାହାନ୍ତି। ସେ ନିଜେ ଆଡମିଟ୍ କରିଥିଲେ ଯେ ମୋର 22 ଜଣ ଡକ୍ଟର, କିନ୍ତୁ ଆଜି 3 ମାସ 4 ମାସ ବିତି ଯାଇଥିଲେ ବି କୌଣସି ଡକ୍ଟରଙ୍କର ଦେଖା ନାହିଁ। ତେଣୁ 56 ଡକ୍ଟର ଯଦି କଲେକ୍ଟର ମହୋଦୟ କହିଥିଲେ, ସେଇ 56 ଡକ୍ଟରଙ୍କୁ କେମିତି ଇମିଡ଼ିଏଟଲି ନିଯୁକ୍ତି ଦିଆଯିବ, ଆଉ ଏଇଠି କେମିତି ସେଇ ଅନୁପାତରେ ଷ୍ଟାଫ୍ ନିଯୁକ୍ତି ଦିଆଯିବ, ସେଇଟାକୁ ଆମେ ଡିସ୍କସନ୍ କରିବୁ ତାଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଭାବରେ। ଆଉ ପୋଲିସ ଫାଣ୍ଡିର ବ୍ୟବସ୍ଥା ଏଇଠି କରାହେବ। ଆଉ ବିଶେଷ କରି ଯେହେତୁ ଗୋଟେ ଅବହେଳା ଯୋଗୁଁ, ପ୍ରଶାସନର ସାମାନ୍ୟ ଅବହେଳା ଯୋଗୁଁ ଯେଉଁ ଗୋଟେ ଆଇନଜୀବୀଙ୍କର ମୃତ୍ୟୁ ଘଟିଛି, ଆମେ ଦା ସଞ୍ଜିତ ସାହୁଙ୍କ ପରିବାରବର୍ଗ ପାଇଁ ଗୋଟେ ଅନୁକମ୍ପା ରାଶି ରଖିଛୁ, ରିମାଣ୍ଡ କରିଛୁ 10 ଲକ୍ଷ ଟଙ୍କା। ଆଉ ମୁଁ ଆଶା କରୁଛି ଯେ RDC ମହୋଦୟ ଆଉ କଲେକ୍ଟର ମହୋଦୟ ସେଇଟାକୁ ମାନିଯିବେ। ଜିଲ୍ଲା ବାର୍ ଆସୋସିଏସନ୍ ତରଫରୁ ତାଙ୍କର ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ସେଥିରେ ଆମେ ଦେଖୁଥିଲୁ ବିଭିନ୍ନ ସମସ୍ୟା ସମ୍ପର୍କରେ ସେମାନେ ଦୃଷ୍ଟି ଆକର୍ଷଣ କରିଛନ୍ତି ଜିଲ୍ଲା ପ୍ରଶାସନ। ସେଥିମଧ୍ୟରୁ ଟ୍ରାଫିକ୍ ଇସ୍ୟୁଜ୍ ଗୋଟେ ଅଛି, ଆଉ ଗୋଟିଏ ଅଛି ହସ୍ପିଟାଲର ବିଭିନ୍ନ ସମସ୍ୟା ରହିଛି। ସେ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ଯେହେତୁ ଆଜି ହେଡ଼କ୍ୱାର୍ଟର୍ରେ ନାହାନ୍ତି, ତାଙ୍କ ସହିତ ଟେଲିଫୋନିକାଲି ମୁଁ କଥାବାର୍ତ୍ତା ହେଲି, ଏବଂ RDCଙ୍କ ସହିତ ଜିଲ୍ଲାପାଳ ମଧ୍ୟ କଥାବାର୍ତ୍ତା ହେଲେ। RDC 30 ତାରିଖ ଦିନ ଆସୁଛନ୍ତି RPDS ମିଟିଂରେ, ସେଦିନ RPDS ମିଟିଂ ପରେ ଆଇନଜୀବୀ ବନ୍ଧୁମାନଙ୍କ ସହିତ, ତାଙ୍କର ଡେଲିଗେସନ୍ ସହିତ ସେ ମଧ୍ୟ ଆଲୋଚନା କରିବେ। ତା ପୂର୍ବରୁ ମଧ୍ୟ ଜିଲ୍ଲାପାଳ ସମୟ ଦେଇଛନ୍ତି 28 ତାରିଖ ଦିନ ଦିନ 11:00 ତାଙ୍କର ଯେଉଁ ସମସ୍ୟା ରହିଛି, ସହରର ଯେଉଁ ସମସ୍ୟା ରହିଛି, ସମ୍ପର୍କ ସେ ଆଲୋଚନା ହେବ। ଯାହା କିଛି ନିଷ୍ପତ୍ତି ଢେଙ୍କାନାଳବାସୀଙ୍କର ଭଲ ପାଇଁ ଯାହା ନିଷ୍ପତ୍ତି ନିଆଯିବା କଥା ପ୍ରଶାସନ ତରଫରୁ ନିଆଯିବ। କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ ତେଲପଡ଼ା ଗ୍ରାମରେ ସଂଗଠିତ ହତ୍ୟାକାଣ୍ଡର ପର୍ଦ୍ଦାଫାସ କରିଛି କୋକ୍ସରା ପୋଲିସ। ସୂଚନା ଅନୁସାରେ ଚଳିତ ମାସ 3 ତାରିଖ ଦିନ ତେତେଲପଡ଼ା ଗ୍ରାମର ଦେବରାଜ ପଟା ସହିତ ପୁତୁରା ଭୁବନ ପଟ୍ଟାର ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କାକା ଦେବରାଜ ପୁତୁରା ଭୁବନକୁ ଏକ ଠେଙ୍ଗାରେ ଆକ୍ରମଣ କରିଥିବା ବେଳେ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା। ପରେ କାକା ଶବକୁ ନେଇ ଗାଁ ମୁଣ୍ଡରେ ଥିବା ମୁଣ୍ଡା ନଦୀରେ ଫିଙ୍ଗି ଦେଇଥିଲା। ଏହି ସମୟରେ ମୃତ ଭୁବନର ସ୍ତ୍ରୀ ବାପ ଘର ଯାଇଥିବା ବେଳେ ଘରକୁ ଫେରି ସ୍ୱାମୀକୁ ନ ପାଇ କୋକ୍ସରା ଥାନାରେ ଏତଲା ଦେବା ପରେ ପୋଲିସ ତେତେଲପଡ଼ା ଯାଇ ତଦନ୍ତ ପରେ ଦେବରାଜକୁ ଗିରଫ କରିଥିଲା। ଭୁବନକୁ ହତ୍ୟା କରିଥିବା ସ୍ୱୀକାର କଲାପରେ ଆଜି ପ୍ରେସ୍ମିଟ୍ ଜରିଆରେ ଧର୍ମଗଡ଼ ଉପଖଣ୍ଡ ଥାନା ଅଧିକାରୀ ସୂଚନା ଦେବା ସହ ଅଭିଯୁକ୍ତ ଦେବରାଜ ପଟାକୁ କୋର୍ଟ ଚାଲାଣ କରିଛନ୍ତି। ତେନ୍ତୁଳିପଡ଼ା ଗାଁ କକ୍ସରା ଥାନା ଅଣ୍ଡରରେ, ସେଥିରେ ଦେବନ୍ତୀ ପଟା, ତାର ହଜବେଣ୍ଡ ଭୁବନେଶ୍ୱର ପଟା ଓ ତାର ବିକ୍ରମ ବୋଲି 7 ବର୍ଷର ପୁଅ, ଏତିକି ତାଙ୍କର ପରିବାର, ତାଙ୍କର ମାଙ୍କର ଦେହ ଖରାପ ହୋଇଛି ବୋଲିକିରି ସେମାନେ ଡୁଙ୍ଗୁରିଗୁଡ଼ାକୁ ଯାଇଥିଲେ 3 ତାରିଖ ଦିନ। ସେମାନେ ତାର ହଜବେଣ୍ଡ ଭୁବନେ ପୁଅକୁ ଆଉ ତାର ମାଆକୁ ଛାଡ଼ି ଦେଇକିରି ସେ ତାର ନିଜ ଘରକୁ ଫେରି ଆସିଥିଲା ତେନ୍ତୁଳିପଡ଼ା। ଆଉ ସେଦିନ ସନ୍ଧ୍ୟା ସମୟରେ ଘରେ ପହଞ୍ଚିକିରି ତାର ପାଖରେ ଥିବା ତାର କକା, ଯିଏକି ଦେବରାଜ ପଟା, ତା ପାଖକୁ ଯାଇକିରି ତୁ କାହିଁକି ମୋ ସହିତ ଝଗଡ଼ା ଲାଗିଛି ବୋଲିକିରି ମଦ ପିଇକିରି ଦୁଇଜଣ ଯାହା ଭିତରେ ଝଗଡ଼ା ହେଇଛନ୍ତି। ଦେବରାଜ ପଟା ତାର ଟାଙ୍ଗିଆ ଧରିଥିଲା ସେ ତାର ପୁତୁରା, ସେ କାଳେ ତାକୁ ମାରିଦେବ ବୋଲି ଭାବିକିରି ସେ ହଠାତ୍ ତାର ଗୋଟେ ବାଉଁଶ ଠେଙ୍ଗା ଧରିକିରି ତାକୁ ରେଡ଼ି ହେଇକିରି ଆସିଲା। ତାର ସବ୍ସିକ୍ୱେଣ୍ଟ ବ୍ଲସ୍ ତାର ମୁଣ୍ଡରେ ମାରିବାରୁ ସେ ତଳେ ପଡ଼ିଗଲା। ପଡ଼ିଲା ପରେ ପୁଣି ତାକୁ ମାରିକିରି ତାକୁ ମରେଇଦେଲା ସେ ସ୍ପଟ୍ରେ। ତାପରେ ତାକୁ ଟାଣି ଆଣିକି ତା ଘରେ ଲୁଚେଇଲା। ଆଉ ରାତି 10:30-11 ବେଳେ ଗୋଟେ ପ୍ଲାଷ୍ଟିକ ରସି ଆଣିକି ତା ଗୋଡ଼ରେ ବାନ୍ଧିକିରି ତାକୁ ନେଇକିରି ପହଞ୍ଚେଇଲା ତେଲ ନଦୀ ଭିତରେ ଫୋପାଡ଼ିଦେଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର BDO ବିଜୟାନନ୍ଦ ସେଠୀ ବିଭାଗୀୟ କର୍ମଚାରୀମାନଙ୍କ ସହ ବିଜୁ ପକ୍କାଘର ତଦାରଖ କରିବା ନିମନ୍ତେ ହୁଣ୍ଡା ଗ୍ରାମର ବାଲିଦାଣ୍ଡ ଗ୍ରାମର ନୂଆ ସାହିକୁ ଯାଇଥିଲେ। ଏହି ସମୟରେ ଗ୍ରାମରେ ଏକ ରାସ୍ତା କାମକୁ ନେଇ ଗ୍ରାମର ପ୍ରସନ୍ନ ନାୟକ ଗାଳିଗୁଲଜ କରିବା ସହ BDOଙ୍କୁ ମାଡ଼ ମାରିଥିବା ନେଇ ପଣ୍ଡାପଡ଼ା ଥାନାରେ BDO ଏତଲା ଦେଇଥିଲେ। ତେବେ ଘଟଣାର ପୋଲିସ ତଦନ୍ତ ଚଳାଇଥିବା ବେଳେ ଏବେ ଘଟଣାର ଭିନ୍ନ ମୋଡ଼ ଦେଖିବାକୁ ମିଳିଛି। ପ୍ରସନ୍ନଙ୍କ ପତ୍ନୀ ସନ୍ତୋଷିନୀ ଗ୍ରାମବାସୀଙ୍କ ସହ ଆଜି BDOଙ୍କ ନାମରେ ଓଲଟା ଥାନାରେ ଏତଲା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲୁଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଖେଳପଡ଼ିଆଠାରେ ମୁଖ୍ୟମନ୍ତ୍ରୀଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ଲକର 21 ଗୋଟି ପଞ୍ଚାୟତରେ 195 ପ୍ରକଳ୍ପ ପାଇଁ 5,26,00,000 ଟଙ୍କା ମଞ୍ଜୁର କରିଛନ୍ତି। ଏହି ଖବର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ବେଗୁନିଆ ବ୍ଲକର ଜନସାଧାରଣଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା। ଭିନ୍ନ ଏକ ପାଲଲହଡ଼ା ବ୍ଲକ ଯେଉଁଠି 80 ବର୍ଷର ବୃଦ୍ଧ ବୃଦ୍ଧାମାନଙ୍କୁ ସହଜରେ ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା,
ନିଜର ହକ୍ ପାଇଁ ପରିଣତ ବୟସରେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଗଲେ ମଧ୍ୟ ସହଜରେ ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ଏଠି ଶ୍ରେଷ୍ଠ ପ୍ରଶାସକଙ୍କ ପ୍ରଶାସନିକ ଅଧିକାରୀମାନଙ୍କ ଉଦାସୀନତା ହେଉ ଅଥବା ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ସରପଞ୍ଚ ଓ ପଞ୍ଚାୟତ ଅଧିକାରୀମାନଙ୍କ ହୀନ ରାଜନୈତିକ ଉଦ୍ଦେଶ୍ୟ ହେଉ, ସରକାର ଫାଇଲ ଭିତରେ ସବୁ ଅଟକି ଯାଉଛି ଭତ୍ତା ପାଇଁ। ତେବେ ପାଲଲହଡ଼ା ବ୍ଲକରେ ଅଧ୍ୟକ୍ଷ ଭାବେ ମୁକେଶ କୁମାର ପାଲ ଦାୟିତ୍ୱ ନେବାର ମାତ୍ର ଏକ ବର୍ଷ ଛଅ ମାସ ନ ପୂରୁଣୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ସାମିଲ କରିବା ସହ ବ୍ଲକରେ ଚାଲିଥିବା ଦୁର୍ନୀତିକୁ ରୋକିବା ପାଇଁ ସଫଳ ରୂପାୟନ ଦେଇଥିବା ଯୁବ ଅଧ୍ୟକ୍ଷ ଆଜି ପୁଣି ଆଉ ଏକ ପାଦ ଆଗେଇଛନ୍ତି, ଯେଉଁଥିରେ ବିଭିନ୍ନ ପଞ୍ଚାୟତର 36 ଜଣ ଗରିବ ଆଦିବାସୀ ବିଧବା ମହିଳାମାନଙ୍କୁ, ଯେଉଁମାନେ ବାସ୍ତବିକ ପରିଣତ ବୟସରେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି, ସେହି ଗରିବ ମହିଳାମାନଙ୍କୁ ନିଜସ୍ୱ ପାଣ୍ଠିରୁ ଅଗ୍ରିମ ଭତ୍ତା ପ୍ରଦାନ କରି ଏହି ଅଞ୍ଚଳ ପାଇଁ ପାଲଟି ଯାଇଛନ୍ତି ଅନନ୍ୟ ଉଦାହରଣ। ଛତିଶ ଜଣ ଆଜି ବିଧବା ମହିଳାଙ୍କୁ ଭତ୍ତା ଦେବା କଥା ଆପଣ କହୁଛନ୍ତି। ମୁଁ ଯେତେବେଳେ ଗ୍ରାମାଞ୍ଚଳରେ ବୁଲୁଥିଲି ସେତେବେଳେ ଦେଖିଲି ଯେ ଆମେ ବହୁତ ଗୁଡ଼ିଏ ବିଧବା ମାଆମାନେ ଭତ୍ତା ପାଇପାରିନାହାନ୍ତି। ମୋତେ ବହୁତ ମାନସିକ ଆଘାତ ଦେଲା ଏବଂ କଥା ଉଠୁଛି, ମୁଁ ଗୋଟିଏ ବର୍ଷ ଭିତରେ 3000 ଭତ୍ତା ସାଙ୍କ୍ସନ୍ କରିସାରିଲା ପରେ ବି ଆହୁରି ବିଧବା ରହିଯାଇଛନ୍ତି, ଇଏ ମୋତେ ବହୁତ ଆଘାତ ଦେଲା। ଏବଂ ଯେଉଁମାନେ ପଞ୍ଚାୟତ ଲେବୁଲରେ ଅଛନ୍ତି, ନିର୍ବାଚିତ ପ୍ରତିନିଧି ହୋଇଛନ୍ତି ବା ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଅଛନ୍ତି, ତାଙ୍କ ନଜରକୁ କେମିତି ଆସିଲା ନାହିଁ ମୋତେ ବହୁତ ଦୁଃଖ ଦେଲା। ଏବଂ ମୁଁ ସେମାନଙ୍କୁ କହିଲି କି ମୁଁ ନିଜେ ଭତ୍ତା ପ୍ରଦାନ କରିବି ଏବଂ ଆଗାମୀ ମାସଠାରୁ ତାଙ୍କୁ ସରକାରୀ ସ୍ତରରେ ପ୍ରୋସେସିଂ କରି ସେ ପ୍ରତ୍ୟେକ ମାସରେ କେମିତି ଭତ୍ତା ପାଇବେ ତା ବ୍ୟବସ୍ଥା କଲି ଏବଂ ଆଜି 36 ଜଣଙ୍କୁ ମୁଁ ନିଜସ୍ୱ ପଇସାରୁ ଭତ୍ତା ଦେଲି, ଯେଉଁଟାକି ମୋତେ ବି ବହୁତ ଖୁସି ଲାଗୁଛି। ଆଉ ମାଆମାନେ ଆସିଲେ ବହୁତ ଖୁସି ହେଇକି ଯାଇଛନ୍ତି, ଆଗାମୀ ଦିନରେ ସେ ଭତ୍ତା ମଧ୍ୟ ପ୍ରତ୍ୟେକ ମାସରେ ପାଇବେ ତା ଦୃଢ଼ କଥା ମୁଁ ରଖୁଛି। ଚଳିତ ବର୍ଷ ମୌସୁମୀ ଜନିତ ବର୍ଷାରେ ପାଣିପାଗ ଅନୁକୂଳ ଥିବା ହେତୁ ଢେଙ୍କାନାଳ ଜିଲ୍ଲାରେ ଭଲ ଫସଲ ହେବ ବୋଲି ଚାଷୀକୂଳ ଚାଷ କାର୍ଯ୍ୟକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଦେଖିବା ଏହାକୁ ନେଇ ଏକ ରିପୋର୍ଟ। ଢେଙ୍କାନାଳରେ ଚଳିତ ବର୍ଷ ମୌସୁମୀ ଜନିତ ପାଣିପାଗ ଅନୁକୂଳ ରହିଥିବାରୁ ଚାଷ କାର୍ଯ୍ୟ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଚଳିତ ଖରିଫ ଋତୁରେ 194,790 ହେକ୍ଟର ଜମିରେ ଚାଷ କାର୍ଯ୍ୟ କରିବା ପାଇଁ ଚାଷୀ ଏବେ ଲକ୍ଷ୍ୟ ଧାର୍ଯ୍ୟ କରିଛି। ସେଥିମଧ୍ୟରୁ 94,940 ହେକ୍ଟର ଜମିରେ ଧାନ ଚାଷ ହୋଇଛି, 53,570 ହେକ୍ଟର ଚାଷ ଜମିରେ ବୁଣା କାମ କରାଯାଇଛି। ତେବେ ଧାନ ବୁଣା ହୋଇଥିବା ଚାଷ ଜମିରେ ବିହୁଡ଼ା ଓ ବେଉଷଣ କାର୍ଯ୍ୟ ଶେଷ ହୋଇଛି। ରୁଆ ହେବା ପାଇଁ 41,370 ହେକ୍ଟର ଚାଷ ଜମିରୁ 90% ଧାର୍ଯ୍ୟ ଶେଷ ହୋଇଛି। ଚାଷବାସ ଆଜ୍ଞା ବର୍ଷା ଭଲ ଏ ବର୍ଷ ହୋଇଛି, ଆଉ ଧାନ ବି ଭଲ, ରୁଆରୁଇ ସମସ୍ତେ ଭଲ ଭାବରେ କରିଛନ୍ତି। ଆଉ ଏଠି ତ ଚଳିତ ବର୍ଷ ଏ ବର୍ଷ ଭଲ ବର୍ଷା ବର୍ଷୀ ହୋଇଛି, ତେଣୁ ରୁଆରୁଇ ବି ସମସ୍ତେ ସାରିଲେଣି। ଆଜ୍ଞା ଧାଡ଼ି ରୁଆରେ ତ ଆମର ଭଲ ଅମଳ ବିଶେଷ କରି ହେଉଛି, ଆଉ ରୋଗ ପୋକ ବି ଟିକିଏ କମ୍ ଲାଗୁଛନ୍ତି, ଆଉ ବଛାବଛି ଟିକିଏ ଭଲ ହେବ ବୋଲି ଆମେ ଧାଡ଼ିଟା ରହୁଛୁ। କ'ଣ କ'ଣ କାମ ଏଇନି ରୁଆ ବଛା, ରୁଆ ସରିକି ବଛା ଆରମ୍ଭ ହେଉଛି ଆଉ। ଆଉ ସର ବିହନ ମିଳିଥିଲା, ଆଉ ମିଳୁଛି ବଛାକୁ ସେ ପଇସା ମିଳୁଛି ଯେ ସେ ଶେଷରେ ସେ ପଇସା କିଛି କାର୍ଯ୍ୟ କରିବ, ଯନ୍ତ୍ର ଦେଇଛନ୍ତି ଚାଷ କରିବାକୁ। ଚାଷବାସ ଠିକ କରିଛୁ, ବର୍ଷା ପାଣି ଠିକ ହେଉଛି, ଅଛି ସୁବିଧାରେ ପାଣି ଦେବାରେ ଅଛି, ଆଉ ଚାଷ କରିକି ରୁଆରୁଇ ଠିକ କରିଚାଲିଛି। ସୁତୁଲି ଦେଇକି ଧାଡ଼ି 8 ଇଞ୍ଚରେ ଗୋଟେ ନାକା ଧାଡ଼ି କରିକି ରହୁଛୁ, ଆଉ ଭଲ ଗଛ ବି ହୁସହୁସ ହେଇ ବାହାରିବ, ଆଉ ଫସଲ ବି ଅଧିକା ହେବ। ବିଜିଆର୍ଆଇ ବ୍ରିଙ୍ଗିଙ୍ଗ ଅଫ୍ ଗ୍ରୀନ୍ ରେଭଲ୍ୟୁସନ୍, ଯେଉଁଟାକି ଆମ ଧାଡ଼ି ରୁଆ କାର୍ଯ୍ୟକ୍ରମ ଚାଲିଛି, ଧାଡ଼ି ରୁଆ କାର୍ଯ୍ୟକ୍ରମ ଆମର ସେଇଟା 10 ମସିହାରୁ ଚାଲିଲାଣି, ତେଣୁ ଯାହାଫଳରେ ଆମର ଧାଡ଼ି ରୁଆ ଲୋକମାନେ ଆଡ଼ପ୍ଟ କଲେଣି ଧାଡ଼ି ରୁଆ। ଧାଡ଼ି ରୁଆ କଲାପରେ ଆମେ ବିଶେଷ କରିକିରି ଆମର ଧାଡ଼ି ରୁଆରେ ଆମର ରୋଗ ପୋକ କମ୍ ଲାଗୁଛି, ଘାସ କମ୍ ହେଉଛି, ରୋଗ ପୋକ ନିୟନ୍ତ୍ରଣ କରିବା ପାଇଁ ସହଜ ହେଉଛି, ଏବଂ ଆମର ବିଶେଷ କରିକିରି ଆଉ ଜଳ ବାୟୁ ଚଳାଚଳ ଠିକ୍ ଭାବରେ ହେଉଛି, ଆଉ ସାର ଘାସ ଏଗୁଡ଼ାକ ପ୍ରୟୋଗ କରି ମାନେ ଦମନ କରିବା ପାଇଁ ଏବଂ ସାର ପ୍ରୟୋଗ କରିବା ପାଇଁ ଭଲ ସୁବିଧା ହେଉଛି, ସେଥିପାଇଁ ଲୋକମାନେ ଏଥିପ୍ରତି ଆଦୃତ ହେଲେଣି। ଆଉ ଆମର ପ୍ରତିବର୍ଷ ଆମର ଜିଲ୍ଲାରେ ଆମର ଲୋକମାନେ ଧାଡ଼ି ରୁଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆଉ ଏ ବର୍ଷ ଆମର ଖରିଫ ସିଜିନ୍ରେ ଆମର ଆର ବର୍ଷ ଆମର ମରୁଡ଼ି ଥିଲା, ଏ ବର୍ଷ ଆମର ବିଶେଷ କରି ବର୍ଷା ଆମର ଭଲ ବର୍ଷା ହୋଇଛି, ଜୁଲାଇ ମାସ
ରେ ଆମର ଭଲ ବର୍ଷା ହୋଇଥିଲା ଏବଂ ଅଗଷ୍ଟ ମାସରେ ଅତ୍ୟଧିକ ବର୍ଷା ହୋଇଛି, ଯେଉଁଟାକି ଆମର 32% ଅଧିକା ବର୍ଷା ହୋଇଛି। ତେଣୁ ବର୍ଷା ଠିକ୍ ଭାବରେ ହେବାରୁ ତେଣୁ ଆମର ଚାଷ କାର୍ଯ୍ୟକ୍ରମ ଚାଲିଛି। ଆମର ଜିଲ୍ଲାରେ ଟୋଟାଲ ଆମର 184,790 ହେକ୍ଟର ଆମର ପ୍ରୋଗ୍ରାମ ଆମର ଚାଷ ଜମି ଆମର ଯେଉଁଠି ଚାଷ କରୁଛନ୍ତି, ତା ଦେହରୁ ଆମର 94,940 ହେକ୍ଟର ଜମିରେ ଧାନ ଚାଷ କରାହେଉଛି। ବର୍ତ୍ତମାନ ଆମର ବୁଣା ଧାନ ଯେଉଁଟାକି ଆମର 60% ବୁଣା ଧାନ ଆମର ଅଲରେଡ଼ି ବୁଣା ହୋଇଥିଲା ଠିକ୍ ସମୟରେ ଜୁନ୍ ମାସରେ। ତେଣୁ ତାର ଆମର ବର୍ଷା ଠିକ୍ ଭାବରେ ହେଲା ପରେ ଆମର ବେଉଷଣି କମ୍ପ୍ଲିଟ୍ ଶେଷ ହୋଇଯାଇଛି। ଗତବର୍ଷ ମରୁଡ଼ି ଯୋଗୁଁ ଚାଷୀକୁଳ ହତାଶ ହୋଇଥିବା ବେଳେ ଚଳିତ ବର୍ଷ ଜୁଲାଇ ଓ ଅଗଷ୍ଟ ମାସରେ ଦରକାରଠାରୁ 32% ବର୍ଷା ଅଧିକ ହୋଇଥିବାରୁ ଭଲ ଚାଷ କାର୍ଯ୍ୟ ହେବ ବୋଲି ଚାଷୀ ସମସ୍ତ କାର୍ଯ୍ୟ ସାରିଦେଲାଣି। ଚଳିତ ବର୍ଷ 1,550 ହେକ୍ଟର ଜମିରେ ଧାଡ଼ିରୁଆ ପ୍ରଣାଳୀରେ ଧାନ ଚାଷ ହୋଇଛି। ଧାଡ଼ିରୁଆ ଚାଷ ଯୋଗୁଁ ଧାନରେ ରୋଗ ପୋକ କମ୍ ଲାଗେ, ଅନାବନା ଘାସ ସବୁ କମ୍ ହୁଏ। ଧାଡ଼ିରୁଆ ଯୋଗୁଁ କ୍ଷେତରେ ପବନ ଚଳାଚଳ ଭଲରେ ହେବା ଯୋଗୁଁ ଭଲ ଅମଳ ମଧ୍ୟ ହୁଏ ବୋଲି କୃଷି ଉପନିର୍ଦ୍ଦେଶକ ମତ ରଖିଛନ୍ତି। ସବସିଡି ମାଧ୍ୟମରେ ଚାଷୀମାନଙ୍କୁ ବିହନ, ସାର, ଔଷଧ, ଉନ୍ନତମାନର କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ତେବେ ଆଗାମୀ ଦିନରେ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ଚାଷୀମାନଙ୍କୁ ଉନ୍ନତ ପରାମର୍ଶ ଦିଆଯିବ ବୋଲି କୃଷି ନିର୍ଦ୍ଦେଶକ କହିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଯାଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।